ଆଜ୍ଞା ସତ କଥା କହୁଥିଲେ ଆମର ବାୟକ ବନ୍ଧୁ ଯେ ଲକଡାଉନ ଲାଗି ସମସ୍ତଙ୍କର ବେପାର ମାର ଖାଇଛି କିଛି ନାଇଁ 800 ବସ୍ତା ମାଡ଼ନ ପଡି ଯାର ମୂଷା ଦୁଲ କେ ଡୁଙ୍ଗୁଛି ପ୍ରଥମରେ ଚୀନ ର ୱାହାନ ସହର ସଭେ ଆମେ ଚୀନ କେ ଗାଳି ଦଉଛୁ ଯେ ସାରା ଜଗତ କେ ଭାବରେ ଧ୍ୱଂସ କରବା ଲାଗି ଚୀନ ଗୋଟେ ଖାର ସ୍ଥଳ ଲାଗୁଛି ଆମେ ସଭେ ଗାଳି ଦଉଛୁ ଖାଲି ତୁ ପଠେଇଛୁ ତା କଣ ବୁଝି ନ ପାରିଲି କି କେନ୍ତା ଶୁଚେ ପିଲାମାନେ ଆଜି ସାରା ଦୁନିଆ ସବୁ ସବୁ ସମସ୍ତଙ୍କର ଆଜି ମୁଣ୍ଡ ବାହାରି ପଡିଛି କେତେ କେତେ ବୈଜ୍ଞାନିକ ମାନେ ଲଢିଛନ୍ ପ୍ରଚେଷ୍ଟାରେ ଚାଲିଛନ୍ ଚେଷ୍ଟା କରୁ ଆଜ୍ଞା ଜାନୁଆରୀ 16 ତାରିଖ ନୁ ଆମର ଭାରତରେ ପହିଲା କରି ଆଜ୍ଞା କରୋନା ଟୀକା ବିତରଣ ହେଲା ଭ୍ୟାକ୍ସିନ ଦିଆଗଲା ତ ଭାଇ ଅନୁରୋଧ ଯେ ପହିଲା ଟୀକା ଟା ନେଇଥିଲା କିଏ ଜଣେ ନେଇଥିଲା ଆଜ୍ଞା ଇଞ୍ଜେକ୍ସନ ଆଉ ଭ୍ୟାକ୍ସିନ ଟା ପହିଲା କିଏ ନେଇଥିଲା ଭାରତରେ ସର୍ବଭକ୍ତ ସମାଜ ଆଶାରେ ଅଛନ୍ତି ଆଶାରେ ଅଛନ୍ତି ସମସ୍ତେ ରହିଛନ୍ତି ପିଲାମାନେ
केवल महामारी बोली गिरी कमन मुन के मन मन के अंत के देखु छ बोली गया क्या इता लगे महामारी लगे समस्त डरु छ पिया लोग पर इता उस कसा नाही हे बिने अरे सचेतन होई जीवन बचावे भाई ये